କେନ୍ତୁଳି ଖୁଣ୍ଟି ମନରେଗା ସ୍କାମର ଫିଟୁଛି ଗୁମର। ଭୂତ କରିଛି ମନରେଗା କାମ, ଯୋଜନା ନାଁରେ ଖାଇଗଲେ ଟଙ୍କା। ଆର୍ଟିଆଇ ତଥ୍ୟ କଲା ମହାଖୁଲାସା। ଲମ୍ବିଛି ମନରେଗା ଦୁର୍ନୀତିର ଚେର, ମଲା ଲୋକଙ୍କୁ ବି ଛାଡ଼ିଲେ ନାହିଁ। ଗାଁ ସାଥୀ ସଂଯୁକ୍ତା ବିଶ୍ୱାଳଙ୍କ ବାପା ରଘୁନାଥ ବିଶ୍ୱାଳ, ଯାହାଙ୍କ ଦୀର୍ଘ 10 ବର୍ଷ ହେଲା ମୃତ୍ୟୁ ହୋଇସାରିଛି, କିନ୍ତୁ କାଗଜପତ୍ରରେ ସେ ଆଜି ବି ଜୀବିତ। ଏକଥା ଆମେ ନୁହେଁ, ଆମ ହାତରେ ଲାଗିଥିବା ଏହି ଆର୍ଟିଆଇ ତଥ୍ୟ କହୁଛି। ମୃତକ ରଘୁନାଥ ମାଟି କାମ କରିଥିବା ଦର୍ଶାଇ ତାଙ୍କ ନାଁରେ 11,100 ଟଙ୍କାର ବିଲ୍ ହୋଇଛି। ଆଉ ଏ ମହିଳା ଜଣକ ହେଉଛନ୍ତି ଭାଗ୍ୟବତୀ ପାଇକ, ଯିଏକି ଆଜକୁ 10 ବର୍ଷ ହେଲା ଦିବ୍ୟାଙ୍ଗ। ସେ କିପରି ମନରେଗାରେ ଶ୍ରମିକ ସାଜିଲେ, ତାଙ୍କ ନାଁରେ ବି ପଡ଼ିଛି 6,212 ଟଙ୍କା। ଏମିତି ଅନେକ ମୃତ ବ୍ୟକ୍ତିଙ୍କ ନାଁରେ ଚଞ୍ଚକତା କରି ମନରେଗା ଅର୍ଥ ଆତ୍ମସାତ କରିଥିବା ଆର୍ଟିଆଇ ତଥ୍ୟ ଖୁଲାସା କରିଛି। ମାନେ 3 ଲୋକ ମରିଯାଇଛନ୍, ଗ୍ରାମ ସାଥୀ ତାର ବୁଆ ମରିଯାଇଛେ, ସେ ବି ପଇସା ପାଇଛେ, ଆରୁ ହ୍ୟାଣ୍ଡିକ୍ୟାପ୍ ଗୁଟେ ଯେ ଅଛନ୍ ସେମାନେ ବି ପଇସା ପାଇଛନ୍। ଦେଖୁଛ 2 ଥର 3 ଥର ଆଇଲନ, ଯେନ୍ ନଟା ସେନ ଖଟ ପଡ଼ିଛେ, ଆର୍ ମୁଇଁ କେନ ମାଏଟ୍ ବୁହୁଛେ। ତମ ନାଁରେ ପଇସା ପଡ଼ିଛେ, ମାଏଟ୍ ବୁହୁଛ ବୋଲିକିରି ମୁଇଁ ନେଇ ଜାନି। ସେଟା ଯେହେତୁ ସେ ଅଭିଯୋଗଟା ଆମ ପାଖେ ଆସିଛେ, ଶେଷ ଉଚ୍ଚ ମାନେ କର୍ତ୍ତୃପକ୍ଷ ତଦନ୍ତ କରୁଛନ୍। ସେ ଯଦି ମାନେ ମୃତ ବ୍ୟକ୍ତି ପଇସା ପଡ଼ିଛି, ଯାହା ଉପରେ ଆକ୍ସନ୍ ହେବା। ତେନ୍ତୁଳି ଖୁଣ୍ଟି ଗାଁରେ ଗୋଟିଏ ପୋଖରୀରେ 2-2 ନାମ ଫଳକ, ହେଲେ କାମ ଘର ଶୂନ। ଖଡ଼ିଆମୁଣ୍ଡା ପୋଖରୀର ଉନ୍ନତିକରଣ ପାଇଁ ମନରେଗାରେ 10 ଲକ୍ଷର 2 ଫଳକ ଲାଗିଛି, ହେଲେ କୌଣସି ପ୍ରକଳ୍ପ ଫଳକରେ କାର୍ଯ୍ୟ ଆରମ୍ଭ ଓ କାର୍ଯ୍ୟ ଶେଷ ତାରିଖ ନାହିଁ। କାମ ନ କରି 6,00,000 ଟଙ୍କା ଆତ୍ମସାତ ହୋଇଥିବା ଆର୍ଟିଆଇ ତଥ୍ୟରୁ ଜଣାପଡ଼ିଛି। ବେଣୁଧର ବିଶ୍ୱାଳ, ଯିଏକି ଆଜକୁ ଦୀର୍ଘ 2 ବର୍ଷ ହେଲାଣି ସେ ବି ମାଟି କାମ କରିଛି, ତା ନାମରେ ମଧ୍ୟ 18,020 ଟଙ୍କା ପଡ଼ିଛି। ନବୀନ ବିଶ୍ୱାଳ ତାର ଦାଦା ବବାର ପୁଅ, ତାର ନାମରେ 80,000 ଟଙ୍କା କୁ ହିସାବ ସେଟା ପଡ଼ିଛି। ତାପରେ ଭରତ ବିଶ୍ୱାଳ ତାର ଭାଇ ତାର ଦାଦା, ତାର ନାମରେ 4,00,000 ଟଙ୍କା ପଡ଼ିଛି। କେତେ ବର୍ଷ ସେ ମାଟି କାମ କରିଛି ଆର୍ କେତେ ଦିନ କରିଛି, ଏଇଟା ତୁରନ୍ତ ଇନକ୍ୱାରି କରାଯାଉ। ପ୍ରଶ୍ନ, ମନରେଗା ଦୁର୍ନୀତି ପଛରେ କିଏ? ଭୂତ ନାଁରେ ଉଠିଛି ମନରେଗା ଟଙ୍କା, ପ୍ରଶାସନିକ ଅଧିକାରୀ କିପରି ଜାଣିପାରିଲେ ନାହିଁ? ନା ମହାଦୁର୍ନୀତିରେ ସାମିଲ ଖୋଦ ସରକାରୀ ଅଧିକାରୀ? ଦୋଷୀଙ୍କ ବିରୋଧରେ ହେବ କି କାର୍ଯ୍ୟାନୁଷ୍ଠାନ? ବଲାଙ୍ଗୀର ଜିଲ୍ଲା ଲୋଇସିଆଁରୁ ରାଧେଶ୍ୟାମ ହାତୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।